नमस्कार भाग्यतर्पण कार्यक्रम में आपण मानक स्वागत। जन्म जातक राहुंकर स्थिति किभली रहिले जणे शुभाशुभ फल प्राप्ति करिवो ए विषय आज आम आलोचना करिवा। सेथिपई आम गहना रे उपस्थित अछंती ज्योतिर्विद डॉक्टर भवानी शंकर महापात्र सर, आसंतु तांगु स्वागत करिवा। नमस्कार, आम कार्यक्रम रे आपनको स्वागत करूचे। नमस्कार सर, जन्म जातक राहु किभली स्थिति रे रहिले शुभाशुभ फल देथांती? देखंतु अनेक दर्शकों मन में प्रश्न थाए जे आमे जानू चंद्र हूँ पृथ्वीर उपग्रह, किंतु आमे ज्योतिषशास्त्र हिसाब से चंद्र को ग्रह बोली नहीं था। एवं मंगल, बुध, बृहस्पति, शुक्र, शनि एमाने समस्त होचंती ग्रह। विज्ञानसम्मत अनुसार साइंस हिसाब से ग्रह को आम जानु स्थिति जानु, ज्योतिषशास्त्र ग्रह बोली निया जाइछि। सूर्य होचंती साइंस हिसाब से विज्ञान हिसाब से नक्षत्र, एवं ज्योतिषशास्त्र हिसाब से सी होती ग्रह। किंतु राहु केतु कथा आम प्राय तो शुणुना, जदि साइंस को जीवा तेल राहु केतु कौन आम जानू तो राहु केतु हूँ ज्योतिषशास्त्र अनुसार एवं विज्ञान मत हिसाब से कुमेरु एवं सुमेरु पृथ्वीर उपरी भाग जो रही कुमेरु सुमेरु आपणकर से कुमेरु एवं सुमेरु मध्य गोटे बलय रेखा रही कुमेरु एवं सुमेरु गोटे प्रभाव आम जीवन उपरे पड़ी थाए बा कुमेरु सुमेरु स्थिति पृथ्वी उपरे पड़ी थाए। तेणु ये कुमेरु सुमेरु भितर जो गोटे मैग्नेटिक फिल्ड अच्छी मैग्नेटिक बलय रेखा अच्छी ताहा ही होची राहु केतु। तेणु राहु केतु को ज्योतिषशास्त्र हिसाब से छाय ग्रह बोली कहा जाए। देखंतु विज्ञान सहित आस्ट्रोलॉजी किभली भाव में जड़ित, राहु केतु को तो ग्रह बोली कहा जाई परथांता किंतु छाय ग्रह कहा जाए। छाय अर्थ कौन? छायार अन्य नाम होची अदृश्य। आपण को आगे गोटे छाईटे पड़ी, से छाईटे को देखिए आप कल्पना केबे करि परिबेनि एटा मनुष्यर छाई भल भाव छाईटे अस्पष्ट अच्छी आम जान पारेनि लोकटा पट्टा मतला पतला कि मोटा कि गेड़ा कि लंबा कि कला कि गोरा ता छाई देखिए गोटे प्रेजेन्स जना पड़े किसी गोटे अच्छी और छाईर आकृति को देख पाखापाखी लगे हाँ यहाँ मनीष होती है जेहतु छाई दुटा हाथ अच्छे दुटा गोड़ अच्छी मनीष होती है कितु लगे संभावना हे तो अनेक समय कंडेटा हो छाई पड़ थो कि गोटे पुतला स्टेच्यू होती है। तेणु कहवा कथा होया जे राहु केतु बोली विज्ञान में कौन सी ना कौन से कौन सी ग्रह नहांती, किंतु आपणकर साइंस हिसाब से गोटे मैग्नेटिक फिल्ड आम पृथ्वी उपरे रही जो मैग्नेटिक फिल्ड कुमेरु एवं सुमेरु मध्य प्रवाहित होउछि ताहा ही होउछि ज्योतिषशास्त्र हिसाब से राहु एवं केतु। एवं राहु केतु को सेतिपई कहला छाया ग्रह माने तांकर दृश्य हुए ना, से अदृश्य भाव आम उपरे प्रभाव विस्तार करिथांती। एवं राहु एवं केतु को जदि स्थिति देखिबा ताहाले मेष ठारु तुला राशि मध्य राहु विशेष करि बलवान होइथांती, तुला ठारु मीन राशि मध्य केतु बलवान होइथांती। अनेक ज्योतिर्विद मतरे राहु जदि वृषरे थांती, कर्कटरे थांती, सिंहरे थांती एवं कन्यारे थांती अनेक शुभफल प्रदान करिथांती। विशेष करि वृष कर्कट एवं कन्यारे अधिक शुभफल प्रदान करिथांती। किंतु राहु जदि तुला ठारु मीन पर्यंत मध्य थांती प्राय समय नेगेटिव फल देथांती आकु मध्य आमे सुनिबा को पाइथाउ। अच्छा सर, हमर जन कलर हम को अपेक्षा करछन चलंत तांक सहित कथा हे जे निश्चय। हेलो मैडम नमस्कार। नमस्कार, के कहउछन? मैडम स्वागतिका कहउथिन नरसिंहपुर। अच्छा, कहा बिषय जाने पई चाहउछन? मैडम फोन बिषय जानिया को चाहउथि। कोन तांक ना? तना स्मृति रेखा रथ। आ स्मृति कर डेट ऑफ बर्थ कोन? जन्मस्थान कहतु कौन प्रश्न रही स्वामी राशि की नक्षत्र किसी धनुराशि? अच्छा सर कहतु जातक देखुची जातक उत्तरा फाल्गुनी नक्षत्र एवं कन्या राशि 12/6 जन्म लग्न हूँ जातक मिथुन लग्न।
सत्ताईस राति राति पाइले अठाईस तारीख हेबो। जातकर जो देखिबा ए जातकर मिथुन लग्न रे भौणी जन्मग्रहण करिसेंती आपणकर एवं जातकर भाग्य स्थान रे शनि रहिसेंती बृहस्पति सप्तमाधिपति होई से षष्ठ स्थान रहिसेंती। देखंतु ए जातकर बृहस्पति षष्ठ स्थान रहिसेंती जातकर भाग्य स्थान रे शनि रहिसेंती शनि एवं रवि शुक्र को मध्यरे दृष्टि विनिमय होउछि। देखंतु ए जातकर पारिवारिक समस्या टी लागी रहिबो कारण जहाँ भी प्रॉब्लम क्रिएट हबो एथिपाय स्वामी जेतिको दायी नुह स्वामी को परिवार लोके अर्थात भौणी रो सासु ननद एमाने ताकु टी बेसी असुविधा रे पकेबे सेबले किछ होउछि कि सासु सेबले टी प्रॉब्लम करउछन्ती कारण ए जातक रे मंगल बुध एकत्र भाव रे चतुर्थ राशि रहिछन्ती एवं चंद्रमा को धरि बसछन्ती। चंद्र होउछि स्त्री कारक ग्रह चंद्र बुध मंगल एकत्र थिबारु विवाह परे सासु को नेकि सब प्रॉब्लम रहिबो एवं तांकर हस्बैंड जे हस्बैंड को राशि नक्षत्र कोन कहिले धनु राशि पूर्वाषाढ़ नक्षत्र ना उत्तराषाढ़ नक्षत्र जानी ना ताले छाड़ंतु केवल भौणी को जातक जो देखुछि ताले जातक रे जेतु मंगल बुध चंद्र चतुर्थ रे अछि तेणु तांकर पारिवारिक समस्या लागी रहिबो विशेषकर सासुंक सहित विशेष पड़िबो नाही एवं तांकर हस्बैंड तांको जातक रु जहाँ मुझे देखुछि भौणी को जातक रु से डुअल क्यारेक्टर रे रहिबे बेले बेले से बो को सपोर्ट करिवे बेले बेले तांको स्त्री को सपोर्ट करिवे माने भौणी को सपोर्ट करिवे बेले बेले अंध भाव रे एमन दुजन को कळी लागो बोली कहिकिर पळिबे बुझिपरचोंती। तो तांको मन जहाँ से भाया स्वभाव रो तांको हस्बैंड जे सेठी कन्फ्यूजन माइंडेड सब कथा रे खाइबी खाइबिनि जिबी जिबिनि ए भाया तांकर दीटा कथा बुझिपरचोंती सब ये कौन आप सान भौणी ना बड़ भौणी सान भौणी आप देखिए तार जे हस्बैंड जी अर्थात आप भौणी जो जी तक सब दीटा कथा सत कि दुई मत एवं कह आपको फोन कर झील पलैला नहीं छाड़देवी आसिक नहीं जाओ पुणी जो घर जाए आप आने को कहे ना ना ये जीवन आउ किदिन पर ना प्राय समय किसी प्रतिकार भौणी करूँ प्रतिकार स्वरूप गोटे ब्रह्मजेष्टि वृक्ष कुंड में लगाई चंदन सिंदूर धूप दीप एवं हलदी रंगर फूल दे प्रत्येक दिन विशेषकर प्रति गुरुवार श्रद्धापूर्वक बृहस्पति ग्रह नाम पूजा करूँ। द्वितीयतः जेहेतु बृहस्पति होती सप्तमाधिपति स्वामी अधिपति बृहस्पति होती कर्माधिपति दशम अधिपति विशेषकर सप्तम अधिपति बृहस्पति होती प्रत्येक मास मन कर शुणु प्रत्येक मास शुक्ल पक्ष चतुर्दशी तिथि जड़े वयोज्येष्ठ ब्राह्मण जहाँ बयस मोर देन 60 or 65 एभव होती 60 or 65 वर्ष रु ऊर्ध जड़े वयस्क ब्राह्मण को घर को आपन डाकिबे किंबा मंदिर को जिबे तांको पूर्ण भज्य चाउल परिवा डाली ए छंचा जोड़ा आम कहे लुण तांको प्रदान करिवे हलदी रंगर गामुछा बुंदी लड्डू पैकेट गोटे पैकेट मध्य 8-10 बुंदी लड्डू थी गोटे बुंदी लड्डू पैकेट एवं गोटे हलदी रंगर गामुछा नड़िया पैता दान देवे किसी दक्षिणा प्रदान करेंगे निजे भौणी ए कार्य कले बहुत भल ए कार्य कर ब्राह्मण आशीर्वाद ने देखिए जहाँ भी समस्या रही दूरीभूत हो स्वामी स्त्री जीवन पारिवारिक जीवन शाशुघर लोक सहित संपर्क तार भल रदी आप भावु था जातक देखिए काले आर बहुत विच्छेद हम कि डिवोर्स हे कि कौन सी स्थिति ए जातक ना तेनाली आप कौन सन्देह प्रकाश करेंगे ना समस्या 19-20 लग रु कंज्यूमर लाइफ भविष्य को बहुत आनंद प्रदायक हे। हेलो हेलो नमस्कार किए कौन जन्म समय रात 8:15 स्थान भुवनेश्वर गुरुवार कौन तो कौन प्रश्न रही है मोनालिसा जॉब विषय ठीक हेलो सर नमस्कार नमस्कार आप जो कहले मैम 3 July 1990 कहले तो तीन जुलाई हेले देखंतु मंगलवार हो गुरुवार नुह बुझी पार्टी
ମଙ୍ଗଳବାର ଆପଣ ଟିକେ ମାନେ ଖୁସିରେ ଟିକେ ଫୋନ ଲାଗିଥିଲେ, ଏକ୍ସାଇଟମେଣ୍ଟ ହେଇକି ଆପଣ ଭୁଲ କହୁଛନ୍ତି ନାଇଁ। ତ ଯାହା ବି ହଉ, ଆପଣ ପ୍ରତିଦିନ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି? ତାପରେ ଜାତକ ଯାହା ମୁଁ ଦେଖୁଛି ଝିଅଙ୍କର, ତାଙ୍କର ହଉଛି ତୁଳା ରାଶି, ବିଶାଖା ନକ୍ଷତ୍ର 16/7 ଏବଂ ମକର ଲଗ୍ନ, ଠିକ ଅଛି। ଜାତକ ଯାହା ମୁଁ ଦେଖୁଛି ମକର ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ଝିଅ, ତାଙ୍କର ପ୍ରଶ୍ନ କଣ ରହୁଛି ତାଙ୍କୁ ନେଇକିରି? ଚନ୍ଦ୍ର ରହିଛନ୍ତି ସପ୍ତମରେ, ଆମର ଦଶମରେ, ଚତୁର୍ଥରେ ରହିଛନ୍ତି ମଙ୍ଗଳ। ଝିଅ କଣ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ବୁଝିପାରୁଛନ୍ତି, ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ବା ETC ଏଇ ଲାଇନରେ କିଛି କିଛି କରିଛନ୍ତି କି, ଏଜୁକେସନ କିଛି କରିଛନ୍ତି କି? କୋଉଥିରେ କରିଛନ୍ତି? ଅର୍ଥ ଜାତକ ହିସାବରେ ସେ ଜାତକ ଗ୍ରହ ସ୍ଥିତିକୁ ସମ୍ମାନ ଦେଇଛି, ଅର୍ଥାତ ଜାତକରେ ଯେଉଁ ଲାଇନରେ ତାର ଯୋଗ ଅଛି ସେଇ ଲାଇନରେ ସେ ପାଠ ପଢିଛି, ତେଣୁ ନିଶ୍ଚୟ ତାର ଭବିଷ୍ୟତକୁ ସର୍ଭିସ ବହୁତ ଭଲ ରହିବ। ତେବେ ନିର୍ଦ୍ଦିଷ୍ଟ ଭାବରେ ଯଦି କର୍ମର ସମୟସୀମା ଦେଖିବି, ତାହେଲେ ଜାତକରେ ଗ୍ରହ ସ୍ଥିତି ଅନୁଯାୟୀ ବା ଗ୍ରହ ଦଶା ଅନୁଯାୟୀ ଜାତକରେ କର୍ମଯୋଗ 2000 ଲେଖି ରଖନ୍ତୁ, ଆପଣ ଟିପି ରଖନ୍ତୁ, 2016 March 22 ଠାରୁ 2016 May 30 ମଧ୍ୟରେ, 30 May 2016 ପୂର୍ବରୁ ନିଶ୍ଚୟ ଆପଣଙ୍କ ଝିଅ ଗୋଟେ ଭଲ କର୍ମ ପାଇପାରିବ, ଅର୍ଥାତ୍ ଆଉ 5-6 ମାତ୍ର ଅପେକ୍ଷା, ଏଇ ସମୟ ପୂର୍ବରୁ ପିଲା ନିଶ୍ଚୟ ଜବ୍ କରିବ। ବାକି ଦ୍ୱିତୀୟ କଥା ହେଉଛି ବିବାହ। ବିବାହ ଯଦି ଦେଖିବି, ତାହେଲେ ଜାତକରେ ଚତୁର୍ଥରେ ମଙ୍ଗଳ ରହିଛନ୍ତି, ମଙ୍ଗଳ ଦୋଷ ଜାତକରେ ରହୁଛି, କିନ୍ତୁ ଚନ୍ଦ୍ରଙ୍କ ଠାରୁ କେନ୍ଦ୍ରରେ ଯେହେତୁ ମଙ୍ଗଳ ରହୁଛନ୍ତି, ଚନ୍ଦ୍ର ଠାରୁ ଯେହେତୁ 7 ରହୁଛନ୍ତି, ତେଣୁ ଆଂଶିକ ମଙ୍ଗଳ ସହ ରହୁଛି। ତଥାପି ଜାତକ ମେଳଗ କରି ବିବାହ କରିବେ, ଯେଉଁ ପିଲାର ଜନ୍ମ ଜାତକରେ ଲଗ୍ନରେ କିମ୍ବା ଚତୁର୍ଥରେ ମଙ୍ଗଳ ଥିବ, ଏଭଳି ଗୋଟିଏ ପିଲା ଦେଖି ଏବଂ ତାର ଅନ୍ୟାନ୍ୟ ଗ୍ରହ ସ୍ଥିତି ଭଲ ଭାବରେ ଦେଖି ଜାତକ ସୁଯାଇ ଯଦି ବିବାହ କରିବେ, ତାହେଲେ କୌଣସି ଅସୁବିଧା ତାର ହେବ ନାହିଁ। ପ୍ରତିକାର ସ୍ୱରୂପ ଗୋଟିଏ ମରକତ ମଣି ବା ପାନ୍ନା କାଣିଆ ଗୋଟିଏ 6 ଝିଅକୁ ଧାରଣ କରିବା ପାଇଁ କୁହନ୍ତୁ, ଏବଂ ପ୍ରତ୍ୟେକ ବୁଧବାର ଦିନ ଝିଅକୁ ବିଷ୍ଣୁ ସହସ୍ରନାମ ପାଠ କରିବା ପାଇଁ କୁହନ୍ତୁ, କିମ୍ବା ଜଗନ୍ନାଥ ମନ୍ଦିର ଯାଇ, ବିଷ୍ଣୁ ମନ୍ଦିର ଯାଇ, କିମ୍ବା ରାମ ଭଗବାନଙ୍କ ମନ୍ଦିରକୁ ଯାଇ, ବିଷ୍ଣୁଙ୍କର ଯିଏ ଅଂଶ ଅବତାର ବା ବିଷ୍ଣୁ, ତାଙ୍କ ମନ୍ଦିରକୁ ଯାଇ ବୁଧବାର ଦିନ କିଛି ତୁଳସୀ ପତ୍ର, କଅଁଳ ତୁଳସୀ ପତ୍ର ଏବଂ ଧଳା ଫୁଲ ଅର୍ପଣ କରନ୍ତୁ, ମନ୍ଦିରରେ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରି ଆସନ୍ତୁ, ଦେଖିବେ ନିଶ୍ଚୟ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ, ଶୁଭଫଳ ପାଇପାରିବେ। ସାର୍, ବର୍ତ୍ତମାନ ଆମେ ଗୋଟେ ଚିଠି ନେଇଯିବା। ଏଇ ଚିଠିଟି ଦେଇଛନ୍ତି ଅହଲ୍ୟା ପ୍ରଧାନ ପାରଳାଖେମୁଣ୍ଡିରୁ। ସେ ତାଙ୍କ ଝିଅ ତୁଳସୀ ପ୍ରଧାନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ତାଙ୍କ ଡେଟ୍ ଅଫ୍ ବର୍ଥ ହେଉଛି 23/9/1990। ଜନ୍ମ ସମୟ ହେଉଛି ଦିନ 2:10। 12 ହେଉଛି ରବିବାର। ଜନ୍ମସ୍ଥାନ ହେଉଛି ପାରଳାଖେମୁଣ୍ଡି। ସେ କହୁଛନ୍ତି ଯେ 2 ହେଲା ଝିଅ ବିଟେକ୍ ପାସ୍ କରିକି ହାଇଦ୍ରାବାଦରେ ଜବ୍ କରୁଛି, କିନ୍ତୁ ନିଜ ପ୍ରଦେଶରେ ତାକୁ ସରକାରୀ ଚାକିରି ମିଳିବ କି ନାହିଁ, ବାହାଘର କେବେ ହେବ, ପୁଅ କି ଚାକିରି କରୁଥିବ, ସରକାରୀ ନା ବେସରକାରୀ, ବୈବାହିକ ଜୀବନ ଦୁଇଙ୍କର କେମିତି ରହିବ? ଦେଖନ୍ତୁ, ଆପଣ ଯେଉଁ ତାରିଖ ପଡ଼ିଲେ 23/9/1990 ରବିବାର ଦିନ ଜନ୍ମ, ଆଜ୍ଞା, ବିଶାଖା ନକ୍ଷତ୍ର, ତୁଳା ରାଶି ହେଉଛି ତାଙ୍କ ଝିଅଙ୍କ ଜାତକ, 16/7 ଜନ୍ମ ଲଗ୍ନ ହେଉଛି ମକର ଲଗ୍ନ। ମକର ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ଲଗ୍ନରେ ରାହୁ ରହିଛନ୍ତି, ସପ୍ତମରେ ବୃହସ୍ପତି କେତୁ ରହିଛନ୍ତି। ଦେଖନ୍ତୁ, ଯେଉଁ ଆପଣ କହିଲେ ଯେ ସେ କମ୍ପ୍ୟୁଟର ସାଇନ୍ସ କରିଛନ୍ତି, ବିଟେକ୍ ଲାଇନ୍ରେ ଯାଇଛନ୍ତି, ଏହି ଲାଇନ୍ରେ ଜାତକ ପାଇଁ ସଠିକ୍ ହେଲା ନାହିଁ, ତେଣୁକରି ଏ ଲାଇନ୍ରେ କର୍ମ କଲେ ମଧ୍ୟ କର୍ମ ହେତୁକ ଯେଉଁ ସେଲ୍ଫ ସାର୍ଟିଫିକେସନ୍ ମିଳିବା କଥା ବା ଜବ୍ ସାର୍ଟିଫିକେସନ୍ ମିଳିବା କଥା ମିଳିବା କଷ୍ଟକର। ଯେହେତୁ ସପ୍ତମରେ ବୃହସ୍ପତି ଅଛି, ଫ୍ୟୁଚର ଲାଇଫ୍ରେ ବା ଭବିଷ୍ୟତ ଜୀବନରେ ବ୍ୟାଙ୍କିଂ, ଫାଇନାନ୍ସ, ଇନ୍ସୁରାନ୍ସ ଏ ସେକ୍ଟରରେ କର୍ମଯୋଗ ତାଙ୍କର ଦେଖାଉଛି, ତେଣୁ ମେ ବି ପସିବିଲିଟି ଅଫ୍ ବ୍ୟାଙ୍କିଂ ଜବ୍ ଅଧିକ ରହିଛି, ଜବ୍ ଚେଞ୍ଜ ବି ହେଇପାରେ, ଏବଂ ଜାତକରେ MBA କରିବାର ଯୋଗ ମଧ୍ୟ ରହିଛି, ତେଣୁ ଫ୍ୟୁଚର ଲାଇଫ୍ରେ ନିୟର ଫ୍ୟୁଚର୍ରେ MBA କରି କିମ୍ବା କୌଣସି ବ୍ୟାଙ୍କିଂ କୋଚିଂ ନେଇ ବ୍ୟାଙ୍କିଂ ଲାଇନ୍କୁ ଜମ୍ପ କରିବାର ଯଥେଷ୍ଟ ଯୋଗ ଏ ଜାତକରେ ରହିଛି, କିମ୍ବା ଅଦର କିଛି ଆକାଉଣ୍ଟିଂ ଜବ୍ ଜାତକରେ କର୍ମପ୍ରାପ୍ତି ଯୋଗ ରହିଛି। ତେବେ ଜାତକରେ ଭବିଷ୍ୟତ ତଥା ବୈବାହିକ ଜୀବନ ବିଶେଷ ଭଲ ନାହିଁ,
ବିବାହ ପୂର୍ବରୁ ଜାତକ ମେଳ କରିବା ଆବଶ୍ୟକ ଏବଂ ତାଙ୍କ ନିଜ ପାଇଁ କିଛି ପ୍ରତିକାର କରିବା ଆବଶ୍ୟକ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବଙ୍କୁ ଦର୍ଶନ କରିବେ, କ୍ଷୀରରେ କେଶର ମିଶାଇ ଶିବଲିଙ୍ଗରେ ପ୍ରଦାନ କରିବେ, ନାମଗତ୍ରରେ ପ୍ରଦାନ କରିବେ, କିଛି ଧଳା ଫୁଲ ନାମଗତ୍ରରେ ଶିବଲିଙ୍ଗରେ ବାସ୍ନାଯୁକ୍ତ ଧଳା ଫୁଲ ଆପଣଙ୍କର ମଲ୍ଲି ହେଲା କିମ୍ବା ଅନ୍ୟାନ୍ୟ ଧଳା ଫୁଲ ହେଲା ଶିବଲିଙ୍ଗରେ ଲାଗି କରିବେ ଏବଂ ପ୍ରତ୍ୟେକ ଗୁରୁବାର ଦିନ ଗାଈକୁ ଗୋଟିଏ ପାଚିଲା କଦଳୀ କିମ୍ବା କିଛି ଆପଣଙ୍କର ଭଲ ଅନ୍ୟାନ୍ୟ ମିଷ୍ଟାନ୍ନଯୁକ୍ତ ଖାଦ୍ୟ ଖାଇବାକୁ ଦେବେ, ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ, ଶୁଭଫଳ ମିଳିପାରିବ। ସାର୍ ଆଜି ଆମେ ଆଲୋଚନା କରୁଛେ ରାହୁଙ୍କ ସ୍ଥିତି ବିଷୟରେ। ଆପଣ ତ କହିଲେ ଯେ ରାହୁ କାହାକୁ ଭଲ ଫଳ ଦିଅନ୍ତି, ତେବେ ଖରାପ ଫଳ କାହାକୁ ଦିଅନ୍ତି? ସାର୍ ଦେଖନ୍ତୁ, ଶାସ୍ତ୍ରରେ କୁହାଯାଏ ମୃଗ କନ୍ୟେ କର୍କଟ ସ୍ତୁପି ରାହୁ ଦଦାତି ବିପୁଳ ଲକ୍ଷ୍ମୀ। ଜାତକରେ ରାହୁଙ୍କର ସ୍ଥିତି ଯଦି ବୃଷ ରାଶିରେ ରହିଥାଏ, ଇଭିନ୍ ମେଷରେ ରହୁଥାନ୍ତି, ଆପଣଙ୍କର କର୍କଟରେ ରହୁଥାନ୍ତି କିମ୍ବା କନ୍ୟାରେ ଥାନ୍ତି, ଅତ୍ୟ ଅହେତୁକ ଶୁଭଫଳ ପ୍ରଦାନ କରିଥାନ୍ତି। କିନ୍ତୁ ରାହୁ ଯଦି ବିଛାରାଶିରେ ଥାନ୍ତି, ରାହୁ ଯଦି ଧନୁ କିମ୍ବା ମୀନ ରାଶିରେ ଥାନ୍ତି, ତାହେଲେ ଅଧିକ ରିଆକ୍ଟିଭ ହୁଅନ୍ତି, ଅଧିକ ଖରାପ ବା କ୍ଷତି କରନ୍ତି। ଆଚ୍ଛା ସାର୍, ଏଇଟା ରାହୁ ମହାଦଶାକୁ ବି ଆମେ କାଲକୁଲେଟ କରିବା? ଆମେ ରାହୁଙ୍କର ଅବସ୍ଥିତିକୁ କାଲକୁଲେଟ କରିବା, ତାକୁ ଚାହିଁକିରି ରାହୁ ଦଶାକୁ ମଧ୍ୟ କାଲକୁଲେଟ କରିପାରିବା। ଏବଂ ରାହୁ ମହାଦଶା ଉପରକୁ ଯଦି ଆମେ ଆଲୋଚନା କରିବା, ତାହେଲେ ମହାଦଶାକୁ ଜ୍ୟୋତିଷଶାସ୍ତ୍ର ହିସାବରେ ବା ଯେଉଁମାନେ ମହର୍ଷିମାନେ ଯେଉଁମାନେ ଜ୍ୟୋତିଷଶାସ୍ତ୍ର ପୁସ୍ତକ ଲେଖିଛନ୍ତି, ଯେଉଁମାନେ ମୁଖ୍ୟ ମହର୍ଷି ପରାଶର, ବଶିଷ୍ଠ, ଆପଣଙ୍କର ଜୈମିନୀ, ଆପଣଙ୍କର ସାନ୍ଦିପନି, ଯେଉଁମାନେ ମୁଖ୍ୟ ଆମ ଜ୍ୟୋତିଷ ଜ୍ୟୋତିର୍ବିଦ ବା ମୁଖ୍ୟ ମହର୍ଷି ଯେଉଁମାନେ ଭୃଗୁ, ତାଙ୍କର କାଲକୁଲେସନ ହିସାବରେ, ତାଙ୍କର ମେଥଡ଼ ହିସାବରେ ସେମାନେ ଗୋଟେ ସୁନ୍ଦର ମେଥଡ଼ ବାହାର କରିଛନ୍ତି। ଏବଂ ରାହୁକୁ ସେମାନେ ରାହୁ ମହାଦଶାକୁ ଏଣ୍ଟର, ରାହୁ ମହାଶ ହେଉଛି 18 ବର୍ଷ, ରାହୁ ମହାଶାକୁ ସେମାନେ ତିନି ଭାଗରେ ବିଭକ୍ତ କରିଛନ୍ତି ଏବଂ କହିଛନ୍ତି ଦଶା ଆଦୌ ଦୁଃଖମ୍ ମାପ୍ନୋତି, ଦଶା ମଧ୍ୟେ ମହତ ସୁଖମ୍, ଦଶା ଅନ୍ତେ ଫଳିନାତସ୍ୟ ପିତୃନାଶମ୍ ପଦଚ୍ୟୁତି। ରାହୁ ମହାଶା ଯେତେବେଳେ ଆସେ, ଦଶା ଆଦମ ଦୁଃଖମ୍ ମାପ୍ନୋତି, ପ୍ରାୟ ଜାତକରେ ଆମେ ଦେଖୁ ଦଶାର ଆରମ୍ଭ ସମୟରେ ଅହେତୁକ କଷ୍ଟ ତିନି ଭାଗ କରିଛନ୍ତି, 6 6 6 ତିନି 18 ବର୍ଷକୁ ତିନି ଭାଗ କାଲକୁଲେସନ କରିଛନ୍ତି, ପ୍ରଥମ 6 ବର୍ଷ, 6 ବର୍ଷରୁ 12 ବର୍ଷ, 12 ବର୍ଷରୁ 18 ବର୍ଷ ଆଦ୍ୟ ଦଶାରେ ଅଶୁଭ ଫଳ ପ୍ରଦାନ କରେ। ଦଶା ମଧ୍ୟ ମହତ ସୁଖମ୍, ଦଶା ଯେତେବେଳେ ମଧ୍ୟ ଅବସ୍ଥା ଦେଇ ଗତି କରେ, ଯଦି ରାହୁ ଜାତକରେ ଭଲ ଅଛନ୍ତି ତାହେଲେ ଅହେତୁକ ଶୁଭ ଫଳ ଦିଅନ୍ତି, ଖରାପରେ ଅଛନ୍ତି ତାହେଲେ ବି ମଧ୍ୟ ଅବସ୍ଥାରେ ଟିକେ ସେ ରିଲାକ୍ସ ଦିଅନ୍ତି, ବାଡ଼େଇ ବାଡ଼େଇ ମଣିଷ ଯେତେବେଳେ ଥକିଯାଏ ଟିକେ ଛାଡ଼ିଦିଏ ତାକୁ, ନେକ୍ସଟ ଡେ ଆମେ ତାକୁ ଦେଖିବା, ତ ସେଇଭଳି କଥା, ତ ଟିକେ ରିଲାକ୍ସ ଦିଅନ୍ତି। ଏବଂ ଦଶାନ୍ତେ ଫଣି ନା ତସ୍ୟ, ଦଶାର ଶେଷ ସମୟରେ ପ୍ରାୟ ସମୟରେ ଏ କଥା ଆମେ ଦେଖୁ 100% ଆମେ ଦେଖୁ ପିତୃନାଶମ୍ ପଦଚ୍ୟୁତି, ଘରର ପିତୃ ଅର୍ଥାତ୍ ପିତାଙ୍କ ପକ୍ଷେ କଷ୍ଟ ହୁଏ, ଇଭିନ୍ ପିତୃଙ୍କ ନାଶ ହୋଇଥାଏ, ବାପାଙ୍କ ଯଦି ବାର୍ଦ୍ଧକ୍ୟ ଅବସ୍ଥାରେ ଥାନ୍ତି କିମ୍ବା କୌଣସି ଶାରୀରିକ କଷ୍ଟ ଭୋଗ କରୁଥାନ୍ତି ଦେହାନ୍ତ ହୋଇଥାଏ, କିମ୍ବା ପିତୃ ସ୍ଥାନୀୟ କୌଣସି ଅନ୍ୟାନ୍ୟ ସଦସ୍ୟଙ୍କର ଏଭଳି ସମସ୍ୟା ହୋଇଥାଏ। ସାର୍ ଜଣେ ଆମର କଲର୍ ଅପେକ୍ଷା କରିଛନ୍ତି, ତାଙ୍କ ସହିତ କଥା ହେଇଯିବା। ନିଶ୍ଚୟ, ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି? ମ୍ୟାଡ଼ାମ ତପନ କହୁଥିଲି କଟକରୁ। ଆଚ୍ଛା ତପନ ବାବୁ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି? ମ୍ୟାଡ଼ାମ ନିଜ ବିଷୟରେ। ଡେଟ୍ ଅଫ ବର୍ଥ କୁହନ୍ତୁ ତାହେଲେ। ମ୍ୟାଡ଼ାମ 1 ନଭେମ୍ବର 1986। 1 ନଭେମ୍ବର 1986 ଜନ୍ମ ସମୟ ରାତି 2:28। ଜନ୍ମ ସ୍ଥାନ କୋଉଠି କୁହନ୍ତୁ? ଜନ୍ମସ୍ଥାନ ଆଠଗଡ଼। ଆଠଗଡ଼, କଣ ପ୍ରଶ୍ନ ରହିଛି ଆପଣଙ୍କର? ଆପଣ ବର୍ତ୍ତମାନ ଚାକିରି କରିନାହାନ୍ତି? ଆଚ୍ଛା ହଉ ଠିକ ଅଛି ସାର୍। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, ହଁ ତପନ ବାବୁ, ଆପଣଙ୍କର ଜାତକ ଯୋଉ ଆମେ ଦେଖିବା, ତାହେଲେ ଆପଣଙ୍କ ଜାତକରେ ଆପଣ କହିଲେ ଯେ ଶୁକ୍ରବାର ଦିନ ରାତିରେ ଜନ୍ମ, ରାତି ପାଇଲେ ଶନିବାର ହେବ? ନାଇଁ ସାର୍, ଶନିବାର ରାତି 2:28, ରାତି ପାଇଲେ ରବିବାର ହେବ। ଆଚ୍ଛା ଆଚ୍ଛା, ଆପଣଙ୍କର ମାନେ 1 ନଭେମ୍ବର 1986 କହିଲେ ଆପଣ? ଆଜ୍ଞା ଆଜ୍ଞା। ଯେହେତୁ ରାତି 12 ପରେ, ତେଣୁ ଆମେ 2 ବୋଲି କାଉଣ୍ଟ କରିବା, ବୁଝିବୁଝି ଇଂରାଜୀ ତାରିଖ ହେଉଛି 2 ତାରିଖ, 2 ନଭେମ୍ବର 1986। ସେଇ ହିସାବରେ ଯଦି ଦେଖିବା ତାହେଲେ ଆପଣଙ୍କର ସ୍ୱାତି ନକ୍ଷତ୍ର ତୁଳା ରାଶି 15/7, ଠିକ ଅଛି? ତୁଳା ରାଶି ବୋଲି ଜାଣିଛନ୍ତି? ବାସ, ଏବଂ ସିଂହ ଲଗ୍ନ, ଠିକ ଅଛି। ତେବେ ଆପଣ କଣ ପଢିଛନ୍ତି ମତେ କୁହନ୍ତୁ?
ସାର୍ ମୁଁ ବିଏ ପଢିଛି ତାପରେ ଆଇଟିଆଇ ଫିଟର କରିଛି ଏପର୍ଯ୍ୟନ୍ତ ସାର୍ କିଛି ଗୋଟେ ହେଇପାରୁନି କି ମନ ବି ଶାନ୍ତି ଲାଗୁନି ମାନେ ସାର୍ ରାଉଲକେଲା ସେଥିରେ ପକାଉଥିଲି ତାପରେ ସିଭିଲ ପରୀକ୍ଷା ବିଏ ପଢିଛି ସିଭିଲ ପକାଉଛି ସାର୍ ହେଇପାରୁନି ଶୁଣନ୍ତୁ ଆପଣଙ୍କ ସିଭିଲରେ ହିଁ ଜବ୍ ହବ ଆପଣଙ୍କର ବୁଝିପାରୁଛନ୍ତି ଆପଣଙ୍କ ଜାତକରେ ସିଭିଲ ଲାଇନ୍ରେ ହିଁ ଜବ୍ ଅଛି ବୁଝିପାରୁଛନ୍ତି ସିଭିଲ ଲାଇନ୍ରେ ଜବ୍ ଅଛି କିନ୍ତୁ ଏଇ ଯେଉଁ ଜବ୍ ଅଛି ଆପଣଙ୍କ ରବି ଯେହେତୁ ନିଚ ଅଛି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଚାନ୍ସ ବହୁତ କମ୍ ଅଛି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକା ବେଶୀ ଆଙ୍କସିୟସ୍ ଅଛନ୍ତି ବେଶୀ ଅରିଡ଼ ଅଛନ୍ତି କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ର ଚାନ୍ସେସ୍ ବହୁତ କମ୍ ଅଛି ପ୍ରାଇଭେଟ୍ ସେକ୍ଟରରେ ଆପଣଙ୍କର କର୍ମଯୋଗ ରହିଛି ଏବଂ ଏ ଜାତକରେ ମୁଁ ଗୋଟିଏ କଥା ଦେଖୁଛି ଆପଣଙ୍କ ଜାତକରେ ପୂର୍ଣ୍ଣ କାଳସର୍ପ ଦୋଷ ଲାଗିଛି ବୁଝିପାରୁଛନ୍ତି ରାହୁ ଏବଂ କେତୁ ମଧ୍ୟରେ ଯେହେତୁ ସବୁ ଗ୍ରହ ଅଛନ୍ତି ତେଣୁ ପୂର୍ଣ୍ଣ କାଳସର୍ପ ଦୋଷ ଲାଗିଛି ଏ କଥା ଆପଣ ପୂର୍ବରୁ କିଏ କହିଛନ୍ତି ରାହୁ କେତୁ ଭିତରେ ସମସ୍ତ ଗ୍ରହ ରହିଲେ ରାହୁ ଏବଂ କେତୁ ମଧ୍ୟରେ ଯଦି ସମସ୍ତ ଗ୍ରହ ଥାନ୍ତି ତାହେଲେ ପୂର୍ଣ୍ଣ କାଳସର୍ପ ଦୋଷ ଜାତକରେ ଥାଏ ଏ ଜାତକରେ କାଳସର୍ପ ଦୋଷ ରହିଛି ଏବଂ ରବି ଯିଏକି ଲଗ୍ନାଧିପତି ନୀଚ ରହିଛନ୍ତି ତମେ ବି ଟିକେ ନିଜେ ବି ଆଳସ୍ୟ ପରାୟଣ ହେଉଛ ତପନ ବାବୁ ଯେତେ ପରିଶ୍ରମ କରିବା କଥା ତମେ ଜମା ପରିଶ୍ରମ କରୁନ କାରଣ ରବି ତମ ନୀଚ ଅଛି ସତ କି ତମର ସ୍ୱପ୍ନ ଟିକେ ବଡ଼ ବୁଝିବୁଛି ଅଭିଳାଷ ବଡ଼ କିନ୍ତୁ ସ୍ୱପ୍ନକୁ ଚାହିଁକିରି ତାକୁ ବାସ୍ତବ ରୂପରେଖ ଦେବା ପାଇଁ ଯେଉଁ ଆମର ଗୋଟେ ଆଗ୍ରହ ଦରକାର ମନରେ ସେ ଆଗ୍ରହ ନାହିଁ ଆଗ୍ରହ ବି ଅଛି ମୁଁ କହିବି ଆଗ୍ରହ ଅଛି କିନ୍ତୁ ତାଙ୍କୁ ସେ ଆଗ୍ରହକୁ ମଧ୍ୟ କାର୍ଯ୍ୟକାରୀ କରିବାର ଇଚ୍ଛା ନାହିଁ ଏଇଟା ମୁଁ ଦେଖୁଛି ଆଉ ମାନେ ତମକୁ ଏମିତି ଲାଗୁଛି ଯେ ସତେକି ଚାକିରି କେଉଁଠି ପଡ଼ିଛି ମୁଁ ଯାଇକି ଖୋଜିକି ନେଇ ଆସିବି ଯଦି ଖୋଜିବାର ଚାକିରି ହେଇଥାନ୍ତା ତାହେଲେ ତ ଆମେ ଖୋଜିକି ନିହାତି ପାଇଯାଇଥାନ୍ତୁ କିନ୍ତୁ ଏଠି କ'ଣ ହେଉଛି ନା ଏଠି ଆପଣଙ୍କ ଜାତକରେ ଲଗ୍ନପତି ନୀଚ ଅଛି ମୁଁ କାହିଁକି କହିଲି ପରିଶ୍ରମ କରୁନାହାନ୍ତି ବୋଲି ତା କାରଣ ହେଉଛି ଲଗ୍ନପତି ନୀଚ ଅଛି ଲଗ୍ନପତି ଯଦି ନୀଚ ଥାଏ ଜଣେ ଦୁର୍ବଳ ମନା ହୁଏ ଅର୍ଥାତ୍ ମାନେ କାମ କରିବା ପାଇଁ ସେତେ ଆଗ୍ରହ ହୁଏ ନାହିଁ କିନ୍ତୁ ସ୍ୱପ୍ନ ଅଧିକା ଦେଖେ ଯେଉଁଟାକି ଆପଣଙ୍କର ପ୍ରଥମ ପ୍ରୋବ୍ଲେମ୍ ଜାତକ ବା ଜ୍ୟୋତିଷ କେବେ ହେଲେ କୌଣସି ଲୋକଙ୍କର ଭାଗ୍ୟ ପରିବର୍ତ୍ତନ କରିପାରନ୍ତି ନାହିଁ ଏଇଟା 100% ଯଦି ଆପଣ ବାଇ ନେଚର୍କୁ ଜଗିକିରି କିଛି ପରିବର୍ତ୍ତନ ଆଣିଲେ ନିଜେ କିଛି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କଲେ ତାପରେ ଗ୍ରହ ମୁଦ୍ରିକା କିମ୍ବା କୌଣସି ବୃକ୍ଷ ପୂଜା କଲେ ଦେବତାଙ୍କୁ ଆରାଧନା କଲେ ତାହେଲେ ଫଳପ୍ରଦ ହେବ ଭଗବାନ ବି କହୁଛନ୍ତି ଯେପର୍ଯ୍ୟନ୍ତ ଆପଣ ନିଜକୁ ନିଜେ ମଦତ କରିନାହାନ୍ତି ନିଜକୁ ନିଜେ ସାହାଯ୍ୟ କରିନାହାନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କର କିଛି ହେଇପାରିବ ନାହିଁ ଆପଣ ପ୍ରଥମେ ନିଜ ଭିତରେ ଗୋଟେ ଷ୍ଟ୍ରଙ୍ଗନେସ୍ ଆଣନ୍ତୁ ହଁ ମୁଁ ପାରିବି ହଁ ମୁଁ କରିପାରିବି ସେ ମନୋବଳ ରଖନ୍ତୁ ଏବଂ ପରିଶ୍ରମ ମଧ୍ୟ କରନ୍ତୁ ଖାଲି ମନୋବଳ ରଖିଲେ ହେବ ନାହିଁ ଗୋଟିଏ ରୁବି ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗର୍ ଆପଣ 6 ରତିର କିମ୍ବା 6.5 ରତିର ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ କୁକୁରକୁ ଖାଇବା ପାଇଁ ଦିଅନ୍ତୁ ଦେଖିବେ ଯାହା ସମସ୍ୟା ରହିଛି ଦୂରୀଭୂତ ହେବ ଏବଂ ପରିଶ୍ରମ କରନ୍ତୁ ରାହୁଙ୍କ ସ୍ଥିତି ବାବଦରେ ଆପଣ ଆମକୁ ଅନେକ କଥା କହିଲେ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଧନ୍ୟବାଦ ଆଜିର ଆଲୋଚନାକୁ ଆମେ ଏଇଠି ରଖୁଛୁ ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ ଯଦି ଆପଣ ଆମ କାର୍ଯ୍ୟକ୍ରମରେ କିଛି ପ୍ରଶ୍ନ ପଚାରିବାକୁ ଚାହାନ୍ତି ତାହେଲେ ଆମକୁ ଫୋନ୍ କରନ୍ତୁ ବା ଆମକୁ ଚିଠି ଲେଖନ୍ତୁ ଆମକୁ ଚିଠି ଲେଖିବାର ଠିକଣା ହେଉଛି ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ନମସ୍କାର